ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ସେବା। ଆଉ ଆମେ ଆସିଥିଲୁ ସାର୍, ଏଇଟା ଆମେ କଣ୍ଟା ଇଏ ସରି ଆମର ବେଲପଡ଼ା ରୋଡ଼ ଆଡ଼ୁକରି ଆମେ ଘୁରି କରି ଆସିଲୁ ଆମର ଯୋଗୀମୁଣ୍ଡାକେ, ଯେନ୍ଟାକି ମାନେ ଖବରାକ ରୋଡ଼ ଆଡ଼େ ପାଟନା ଗଡ଼ରୁ 10 କିଲୋମିଟର ପାଖାପାଖି ପଡ଼ୁଛି। ଆଉ ସେଣେ ସାର୍ ମାନେ ଆମର ଯୋଗୀମୁଣ୍ଡା ଛକରୁ ମାନେ ସିଧା ଷ୍ଟେଟ୍ ତାମାନେ ଆମର ପୁଣାମୁଣ୍ଡା ରାସ୍ତା ଯାଏସନ୍, ପୁଣାମୁଣ୍ଡା ରାସ୍ତା ଏଇନୁ 2 କିଲୋମିଟର ପଡ଼ୁଛି। ତ ଆଜି ଗୋଟେ ମାର୍କେଟ୍ଟେ ଅଛି, ଆମେ ଦେଖିଲୁ ମୁଁ ମାର୍କେଟ୍ ଏଇନା ବସିଛି ବୋଲି ନାଇଁ ଜାଣିଥାଏ, ଗୋଟେ ଭଲ ହେଲା ମାର୍କେଟ୍ ବସିଛି ଆଜି। ତ ଛୋଟ ମାର୍କେଟ୍ ଭଲ ଅଛି, ଭଲ ଶସ୍ତାରେ ସବୁ ଏଭେଲେବୁଲ୍ ସାମାନ ପାଇପାରିବେ ଆପଣ ମାନେ 10 ବଜେ ଭିତରେ ତ ଯେକୌଣସି ଜିନିଷ ମାନେ ଭଲ ଭଲ ସାମାନ ପାଇପାରିବେ। ଏ ଦେଖୁନ୍, ଏଇଟା ତାମାନେ ମିକ୍ସଚର୍ ଆଇଟମ୍ ବସିଛି ରେଡ଼ିମେଡ଼୍, ଆଉ ଏଇଟା ଦେଖୁନ୍ ପନିପରିବା ବସିଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖୁନ୍, ଏଇଟା ଟମାଟର ଅଛି, ଭେଣ୍ଡି ଅଛି, ବାଇଗଣ ଅଛି, ମିର୍ଚି ଅଛି, ସବୁ ଅଛି, ଭଲ ଭଲ ଏଭେଲେବୁଲ୍ ଅଛି। ଇଆଡ଼େ ତାକୁ ଶୁଖା ଜିନିଷ ବି ମିଳିଗଲା ଭଲ ଜିନିଷ। ଦେଖୁନ୍, ଆପଣମାନେ ଜାଣିଛନ୍ କି ନାଇଁ ଜାଣିଛେ, ଆମର ପଶ୍ଚିମ ଓଡ଼ିଶାରେ କିନ୍ତୁ ଆମେ ମିଳିପାରୁଛୁ, ଯେନ୍ଟାକି ମାନେ ଚିଙ୍ଗୁଡ଼ି କହିସନ୍, ଇଏ ହଁ ଚିଙ୍ଗୁଡ଼ି କହିସନ୍, ଶୁଖା ଝୁରି କାଣା ନାଁ ମାନେ କହିସନ୍, ଆଉ ଛୋଟ ଛୋଟ ଝୁରି ମାନେ ଅଛି, ତାଙ୍କ ନାଁ ମୁଇଁ ନାଇଁ ଜାଣେ। ଆଉ ତ ଦେଖନ୍ତୁ, ଭେଜିଟେବୁଲ୍ ଅଛି, ଅଦା ମାନେ ଅଛି, ବାଇଗଣ ଅଛି, ଟମାଟର ଅଛି, ଭଲ ଭଲ ତାମାନେ 300 ଗ୍ରାମ ଭଲ ମିଳୁଛି, ଦେଖିପାରୁଥିବେ ଭଲ ଭଲ ତାମାନେ ଶସ୍ତାରେ ମିଳୁଛି, ତାମାନେ ଭଲ 10 ବଜେ ଭିତରେ ତ ଆପଣ ଏବେ ମାନେ ପନିପରିବା ପାଇପାରିବେ ଭଲ ତାମାନେ। ଆଉ ଦେଖନ୍ତୁ, ଏଇଟା ଭେଜିଟେବୁଲ୍ ଅଛି, ଭଲ ଶସ୍ତାରେ ଭଲ ଭଲ କାକୁଡ଼ି ଅଛି, କୋବି ଅଛି, ଟମାଟର ଅଛି, ଦେଖନ୍ତୁ ଆମର ଲୈକି ଅଛି, ସିମଲା ମିର୍ଚ ଅଛି, ପ୍ରତ୍ୟେକ ତାମାନେ ଟେବୁଲ୍ ପାଇବେ, ତରଭୁଜ ପାଇବେ, ସବୁ ବାଟରେ ଛୋଟ ଭଜା ଭଲ ଭଲ ମିଳୁଛି। ମୁଁ ବାକି ଆଜି ଫାଷ୍ଟ ଟାଇମ୍ ଜାଣିଲି ନା ଗୋଟେ ଭଜାଟେ କରୁଛି, ଆସିଲି ଇଆଡ଼େ ତ ଦେଖିଦେଲି, ଆଉ ଇଆଡ଼େ ବି ବର୍ତ୍ତମାନ ଦେଖିଦେବା ଟିକେ। ଦେଖନ୍ତୁ ଆପଣମାନେ ଦେଖିପାରିବେ ମସ୍ତ ପୁରା ସବୁ ମାନେ ତାଜା ତାମାନେ, ଯେନ୍ଟାକି ମାନେ କଙ୍କୁଡ଼ କଙ୍କୁଡ଼ କହୁଛନ୍, କଙ୍କୁଡ଼ କେଜି କେତେ ସାର୍, ଏ ସରି କର୍ଲା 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 କେତେ କହୁଛନ୍, ଦେଖନ୍ 40 ଟଙ୍କାରେ ପାଇପାରିବେ, କିନ୍ତୁ ଆପଣମାନେ ସକାଳୁ ମାନେ 10 ବଜେ ଭିତରେ ତାମାନେ ଆସିବେ ବୋଲେ। ଆଉ ଭେଣ୍ଡି କେତେ କହୁଛନ୍ ଆଜ୍ଞା, 20 ଟଙ୍କା କହୁଛନ୍, କେଜି 20 ଟଙ୍କା କହୁଛନ୍, ବହୁତ ବଢ଼ିଆ ତାମାନେ ରେଟ୍ ଅଛେ। ଆଉ ଦାଦା ଆଳୁ କେତେ କହୁଛ, 30 କହୁଛନ୍, ବିଲକୁଲ ପୁରା ଶସ୍ତା ତାମାନେ, ଯେନ୍ଟାକି ମାନେ 10 ବଜେ ଭିତରେ ଆସିବେ ଶସ୍ତା, ବାକି 11-12 ବାଜିଗଲେ ହୁଏତ ଟିକେ ବଢ଼ିପାରେ 5-10 ସାଢ଼େ ହେଇପାରେ। ଇଏ 30 କହୁଛନ୍, ପିଆଜ କେତେ କହୁଛ, ପିଆଜ 25 ଦେଖୁନ୍, ଆଉ ଶୁଖା ମିର୍ଚା କେତେ, 250 କହୁଛନ୍ ମାନେ କେଜି, ଆଉ ଲସୁନ କେତେ କହୁଛ ଦାଦା, 50 ଦେଖୁନ୍, ସାଢ଼େ କିଣାକିଣି କରୁଛନ୍, ଭଲ ଭଲ ବହୁତ ଭଲ ଅଛି, ବହୁତ ଭଲ ଅଛି, ଦେଖିପାରୁଥିବେ। ଆଉ ଇଆଡ଼େ ଜିମା ଦେଖମା, ଆଉ କେନ୍ କେନ୍ ମାନେ ପନିପରିବା ଅଛି ଯେ ବାବା, ଏଇଟା କେତେ କହୁଛ ତରଭୁଜ, 10 ଟଙ୍କା ଲେଖା, ଦେଖୁନ୍ ଅତି ଶସ୍ତା ତାମାନେ, ଯେନ୍ ମାନେ 10 ଟଙ୍କା 15 ଟଙ୍କା ବିକୁଛନ୍, 10 ବଜେ ଭିତରେ ତାମାନେ ଆପଣ ଆସିବେ ଶସ୍ତାରେ ପାଇପାରିବେ, 10ରୁ 11-12 ହେଇଗଲା ବେଲେ ହୁଏତ ରେଟ୍ ବି ହେଇପାରେ, 5-10 ଟଙ୍କା ତାମାନେ ଡିଫରେନ୍ସ ବହୁତ ବଢ଼ିପାରେ ନାଇଁ କେ ସାର୍, ବହୁତ ବଢ଼ିଆ ଅଛି ତାମାନେ ଏଇନୁ। ଆଉ ମାର୍କେଟ୍ ହେଉଛି ଏଇଟା ଆମର କାଁ କାଁ କହିଲେ କି ସାର୍, ଏଇଟା ପଣ୍ଡାମୁଣ୍ଡା ମାର୍କେଟ୍, ଏଇଟା ଯେନ୍ଟାକି ମାନେ ଯୋଗୀମୁଣ୍ଡାରୁ ତାମାନେ 2 କିଲୋମିଟର ଆସବର ପଡ଼ୁଛି। ଆଉ ଟମାଟର କେତେ କହୁଛନ୍ ସାର୍, ଟମାଟର 10 ଟଙ୍କା ଆଜ୍ଞା, 10 ଟଙ୍କା ଦେଖୁନ୍ ଅତି ଶସ୍ତା ଦେଖିପାରୁଥିବେ ଆପଣମାନେ ପୁରା, ଯେନ୍ଟାକି ତାଜା ଦେଖାଉଛ ଫ୍ରେଶ୍ ଫ୍ରେଶ୍। ଆଉ ଫଳସ କେତେ କହୁଛନ୍, ଫଳସ 20 ଦେଖୁନ୍, ପୁରା ଏନି ଆଇଟମ୍, ପୁରା ଏନି ଆଇଟମ୍ ପୁରା ବହୁତ ଶସ୍ତା ଲଗାଉଛନ୍, ଯେନ୍ଟାକି ମାନେ 10 ବଜେ ଭିତରେ ଶସ୍ତା ହେଉଛି ସାର୍, ନାଇଁ 10 ବଜେରୁ ଉପରେ ହେଲେ ଟିକେ ରେଟ୍ ହେଇପାରେ, ନାଇଁ ଆଜ୍ଞା, ହେନ୍ତା ରେଟ୍ ନେଇ ହେନ ମାନେ ରେଟ୍ ହେତ୍କି ରହିବାନ, ବହୁତ ବଢ଼ିଆ ରେଟ୍ ହେତ୍କି ରହିଯିବା। ଆଉ ଇଏ ଦେଖୁନ୍ ମାନେ ଏଇଟା ହେଉଛି, ଇଏ ଖଡ଼ା କହୁଛନ୍ ସାର୍, ନାଇଁ ଖଡ଼ା ଦଶ ପ୍ରତ୍ୟେକ ଆଇଟମ୍ ମାନେ ବହୁତ ଶସ୍ତାରେ ଦାମ ଆସୁଛି, ଟମାଟୋ ଫମାଟୋ ଦେଖିପାରୁଥିବେ ବିଲକୁଲ। ଆଉ ଏଇଟା ଦାଦା ଉପରେ ଆମେ ଦେଖି, ଦାଦା ମାଖନ କେତେ କହୁଛ, ଏ ଦେଖୁନ୍ ମାଖନ ମାନେ 30 ଟଙ୍କା, ବହୁତ ଶସ୍ତାରେ ଖାଉନି। ଆଉ ଇଏ ଶାଗ ଦେଖା, ଶାଗ ଶାଗ କି ନଳିତା ଶାଗ, ଏଇଟା ଏ ଦେଖୁନ୍ ଦେଖିପାରୁଥିବେ ନଳିତା ଶାଗ, ଏ ନଳିତା ଶାଗ କହିସନ୍, ବହୁତ ବଢ଼ିଆ, ମୁଇଁ ତ ନାଇଁ ଦେଖିଥିଲି ପାଞ୍ଚ ବଜେ ଏଇଟା ନଳିତା। ଆଉ ପୋଟଲ ଅଛେ ଆମର 15 ଶସ୍ତା ଅଛେ, ଇଏ ଦେଖୁନ୍ ବହୁତ ଏଇଟା। ଆଉ ଆପଣମାନେ ଆସିଗଲେ ଆସିପାରିବେ, ପାଟନା ଗଡ଼ରୁ ଖପ୍ରାଖୋଲ ରୋଡ଼ ଆଡ଼େ ଯିବାର ଲାଗି ତାମାନେ 10 କିଲୋମିଟର ଡିଷ୍ଟାନ୍ସରେ, ତାମାନେ ଯେନ୍ଟାକି ତାମାନେ ଯୋଗୀମୁଣ୍ଡାରୁ ପଣ୍ଡାମୁଣ୍ଡା ରୋଡ଼ ମାନେ 2 କିଲୋମିଟର ପଡ଼ୁଛି, ବହୁତ ଭଲ। ଆଜି ସନ୍ଡେ ମାନେ ମାର୍କେଟ୍ ଅଛି, ମୁଁ ସବୁବେଳେ ନେଇ ଜାଣିଥାଏ, ଭଲ ଅଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଭଲ ମାନେ ଭିତରେ ତାପରେ କିଣା ବିଜା କରିବା ଲାଗି ବହୁତ ଶସ୍ତାରେ ମିଳିବ। ଓକେ, ଜୟ ସେବା।